ସକାଳୁ ସକାଳୁ କିଛି ଗୋଟେ ଶୁଣିବା ପାଇଁ ମନ ହେଉଛି ଆଉ, ହେଲେ କ'ଣ କରିବି, ଆମ ଘରେ ତ ଏମିତି କିଛି ନାହିଁ। ନା ଗୋଟେ କାମ କରିବି, ଆଜି ବଜାର ଯାଇକି ଗୋଟେ ରେଡ଼ିଓ କିଣିବି, ତାପରେ ତ ମୁଁ ମୋ ପସନ୍ଦ ଗୀତ ଶୁଣିବି ଆଉ। ବଢ଼ିଆ ହବ, ମୁଁ ଆଜି ବଜାର ଯିବି, ଗୋଟେ ରେଡ଼ିଓ ଆଣିବ, ମୋ ପସନ୍ଦ ଗୀତ ଶୁଣିବି। ମଜା ଆସିଯିବ। ଆମ ଘରେ ତ କିଛି ନାହିଁ, ସକାଳୁ ସକାଳୁ ଉଠି ପଡ଼ିକି ଖାଲି ଇଆଡ଼େ ଯା ନହେଲେ ସିଆଡ଼େ ଯା କାମ କର। ଗୋଟେ କିଛି ଶୁଣିବି, କିଛି ଗୋଟେ କରିବି, ସେମିତି କିଛି ନାହିଁ। ଗୋଟେ କିଛି ବଜେଇବି ବି, ସେମିତି କିଛି ଆମର ନାହିଁ। ସେଥିପାଇଁ ଆଜି ମୁଁ ଯିବି, ଗୋଟେ ରେଡ଼ିଓ ନେଇ ଆସିବି। ବାସ୍, ଆଉ ତ ବସିକି ଗୀତ ବଜାଇଲି ଆଉ। ହେଇଟି ଶୁଣୁଛ ବା, ମା କହିଲେ କ'ଣ ବଡ଼ ମାଛ ଗୋଟେ ଖାଇବ କହୁଛି, ଆଉ ବଡ଼ ମାଛ ତରକାରୀ କରିବି। ଘରେ ତ ମାଛ ନାହିଁ, ତମେ ବଜାର ଯାଇ ଗୋଟେ ବଡ଼ କି ମାଛ ଦେଖି ନେଇ ଆସିଲ ତ, ଆଉ ଝୋଳ କରିଦେବି ମା ପାଇଁ ଆଉ। ମା କହିଲା ମାଛ ଖାଇବ। ହେ, ଏତେ ପଇସା କୋଉଠୁ ଆସିବ ବା? ବଡ଼ ମାଛ ଆଣିବାକୁ କହିଦେଲ ଯେ ଫଟିକିନା। ମୋ ପାଖରେ ଟଙ୍କାଟା ରହିଲେ ତ ମୁଁ ଆଣିବି, ନହେଲେ ମୁଁ କେମିତି ଆଣିବି? ହେ, ମୁଁ ସେ ବଡ଼ ମାଛ ତ ଆଣିପାରିବିନି, ମୁଁ ଚୁନା ମାଛ ଆଣିଦେବି। ଚୁନା ମାଛକୁ ତମେ ଭଜା କରିଦିଅ, ମା ଖାଇଦବ। ମୁଁ କ'ଣ ଫଟାକି କହିଲି? କହିଲେ କ'ଣ ମୁଁ ଫଟାକି କହିଦେଲି? ମା କହିଲା ବୋଲିକି ବଡ଼ ମାଛଟା ଖାଇବ, ସେଥିପାଇଁ ମୁଁ ତାକୁ ବସିକି କହିଲି ଯେ ବଡ଼ ମାଛ ନେଇ ଆସ। ଆଉ ତମେ ଆଣିବ ନା ଆଣିବ ନାହିଁ? ମୁଁ ଯାଇକି ମାଆକୁ କହିଦେବି, ତମ ପୁଅ ଆଣିବନି, ମୁଁ କହିଦେବି ଯାଇକି। ହେଇଟି ଶୁଣୁଛ, ଏ ରୁହ ବା, ଆଉ ପଳଉଛ କୁଆଡ଼େ? ପୁଣି କ'ଣ ହେଲା? ହଉ ହଉ, ଆଉ ତମେ ଯାଇକି କହିଦିଅ ମାଆକୁ, ଆଉ ମୁଁ ନହେଲେ ବଜାର ଯାଇକି ଗୋଟେ ବଡ଼ ମାଛଟେ ନେଇ ଆସିବି। କହିଦିଅ ଯାଇକି। ଆଉ ତମେ ପୁଣି କହିବନି ଯେ ତମ ପୁଅ ଯେ କେଚେର କେଚେର କରୁଛି ବୋଲିକି ବଡ଼ ମାଛ ପାଇଁ, ସେମିତି କିଛି କହିବନି, ନହେଲେ ମା ମୋତେ ଖରାପ ଭାବିବ ନା। ମୁଁ ମା ପାଇଁ ଗୋଟେ ବଡ଼ ମାଛ ନେଇ ଆସିବି ହେଲା। ହଉ। ଆରେ ଏତେ ଟଙ୍କା ତ ମୋ ପାଖରେ ନାହିଁ, କାଲି ବି କାମରେ ଯାଇନି, ଆଜି ବି କାମରେ ଯାଇନି। ଆଉ ଯେତିକ ପଇସା ଅଛି ମୁଁ ଭାବିଥିଲି ଗୋଟେ ରେଡ଼ିଓ ଆଣିବି, ହେଲେ ପୁଣି ଘରେ କହିଲା କ'ଣ ନା ବଡ଼ ମାଛ ନେଇ ଆସିବ। ଆଉ ବଡ଼ ମାଛ ଦେଖିବା କ'ଣ ହେଉଛି ଆଉ, ନହେଲେ ଦୋକାନ ଭାଇର ଗୋଡ଼ ଧରେ ତ ପକେଇବି। ଆଉ ଭାଇରେ ମୋ ପାଖରେ ପଇସା ନାହିଁ, ଗୋଟେ ରେଡ଼ିଓ ଦେ, ଆଉ ଗୋଟେ କ'ଣ କରିଦେବା ଆଉ। ଗୋଟେ ଅଳ୍ପ ସ୍ୱଳ୍ପ କିଛି ପଇସା ଦେଲି, ନହେଲେ ଦୋକାନ ବାକି କରିଦେଇ ପଳେଇ ଆସିବି। ବାସ୍, ଗୋଟେ ରେଡ଼ିଓ। ମୋଟାମୋଟି ମୋର ହେଉଛି ଗୋଟେ ଗୀତ ବଜେଇବି, ରେଡ଼ିଓରେ ମୁଁ ଗୀତ ଶୁଣିବି। ଆମ ଘରେ ତ କିଛି ନାହିଁ, ସେମିତି ଗୋଟେ ରେଡ଼ିଓ ଆଣିକି ଗୋଟେ ଗୀତ ବଜେଇଦେବା ଆଉ। ବଜାର ବାରି ଦେଖି ଲୋକ ଆସିବେ, ନହେଲେ ଆସିବେନି। ଆଜି ତ ବଜାର ବାରି ନା, ସେଥିପାଇଁ ଲୋକ କେହି ଆସିନାହାନ୍ତି ଆଉ। ସକାଳୁ ବସି ଯେ ଦୋକାନରେ ବହି ନେଇନି, ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି। ସେଇ କଥା ବା ମଉସା, ବଜାର ବାରି ହେଲେ ଲୋକ ଆସିକି ଜିନିଷ ନେବେ, ନହେଲେ ନେବେନି। ଆଉ ସବୁଦିନ କ'ଣ ମଣିଷ ମରିଯାଆନ୍ତି ନା ଖାଆନ୍ତି ନାହିଁ? ନା ବଜାର ବାରିରେ ଯେତିକି ନେଇଯାଏ ତାଙ୍କର ସେତିକି ହେଇଯାଏ, ସର୍ଟ ପଡ଼େନି ନା କ'ଣ? ମୁଁ କିଛି ବୁଝିପାରୁନି। ଏଇ କି ଦୋକାନ କରିବ, ଘରେ କେମିତି ମାଇକିନା ସବୁ ଖାଇବେ ଆମର, ଆମେ ବି କିଛି ବୁଝିପାରୁନି। ରୋଜଗାର ହେଲେ ତ ଘରେ ଖାଇବେ ନା, ଇଏ ତ ରୋଜଗାର ପତ୍ର ଆମର କିଛି ନାହିଁ। ଏଇ ବାଳ ଦୋକାନ ବନ୍ଦ କରିକି କୁଆଡ଼େ ପଳେଇବା ଚାଲ ମଉସା। ଜାଣିଲ ମଉସା, ସକାଳଠାରୁ ଗୋଟେ 20 ଟଙ୍କାର ମୁଁ ବେପାର କରିଛି, ଆଉ ମୋର ବେପାର ଟୋଟାଲ ନାହିଁ। ଆଉ ଯେତେ ପନିପରିବା ସବୁ ଅଛି ପଚିକି ସଢ଼ିବାରେ ଲାଗିଲାଣି। କୁଆଡ଼େ ଗୋଟେ ପଳେଇବାକୁ ପଡ଼ିବ, ଏ ବେପାର ଫେପାର ସବୁ ପକେଇ ଦେଇକି ଏଠି ଛାଡ଼ି ଛୁଡ଼ି ଦେଇକିରି କାମ କରିବାକୁ ପଳେଇବ, ନହେଲେ ଆଉ ଉପାୟ ନାହିଁ। କ'ଣ କରିବ? ବେପାର ତ ହେଉନି, ଘରେ ଗଲାକୁ ମାନେ ମୋ ଯେଉଁ ଘରେ ମୋ ସ୍ତ୍ରୀ ମୋ ଉପରେ ଖାଲି କେଚେର କେଚେର କରୁଛି। ଏ ବେପାର ନାହିଁ, ଏ ନାହିଁ, ଏ ବନ୍ଦ କର, ଏଟା କର, ସେଟା କର, ଘରେ ମା ବାପା ସମସ୍ତେ ଗାଳି ଦେଉଛି। ମୁଁ ଆଉ ସହିପାରିବିନି, ମୁଁ ପଳେଇବି। ମୋତେ ବିରକ୍ତ ଆସିଗଲାଣି। ଗୋଟେ କଥା କହିଲ ଆଉ, ନାଇଁ ଗୋଟେ କଥା କହିଲ ମାନିବାକୁ ପଡ଼ିବ। ତମେ ତ 20 ଟଙ୍କାର ବେପାର କରିଛ, ଆଉ ମୋର ତ ବେପାର ହିଁ ନାହିଁ ଟୋଟାଲ। ମୋ ଦୋକାନରେ ସକାଳଠାରୁ ବହି ହେଇନି, ଆଉ କ'ଣଟା ମୁଁ କରିବି କୁହ? ପଳେଇବା ଭାଇ, ଆଉ ବେପାର ହବନି। 4000 ଟଙ୍କାର ମାଛ ଆଣିକି ଟୋଟାଲ ବେପାର ନାହିଁ। ମୋତେ ଲାଗୁଛି ଇଏ ମାଛ ସବୁ ପଚିଯିବ, ନହେଲେ ମୁଁ ଗାଉଁଲି ଭିତରକୁ ପଳେଇବି, ଗାଁ ଭିତରକୁ ଯାଇକି ବୁଲି ବୁଲିକା ବେପାର କରିବାକୁ ପଡ଼ିବ। ମାଛ ନେବ ଭାଇନା ମାଛ, ଏମିତି କରିବାକୁ ପଡ଼ିବ ବୋଧେ। ଆଉ ଏ ବେପାରଟା ସରିଗଲେ ଆଉ ମୁଁ ବେପାର କରିବିନି। ମୁଁ ପଳେଇବି କୁଆଡ଼େ? ମୁଁ ବୁଢ଼ା ଲୋକ ବି କ'ଣ କରିବି? ଦେଖି ଗୋଟେ କୋଉଠି ପାନ ଦୋକାନ ଖୋଲିଦେବି, କି ପାନ ଯଦି ଖାଇବ ଗୋଟେ ଦୁଇଟା ପାନ ଖାଇଲେ ମୋର ଲାଭ ଅଛି। ଏ ମାଛ ବେପାର ମୁଁ ଏଠି ବନ୍ଦ କରିଦେବି। ହେଇ ସମସ୍ତେ ଚୁପ୍ ହେଇଯାଅ, କିଏ ଗୋଟେ କଷ୍ଟମର ଆସିଲାଣି, କି ନେବ ବୋଧେ। ମାଛଟା ଅଛି, ଆଉ ମାଛ ନେଇଯିବି। ଇଏ ପାଗଳ କଷ୍ଟମର ନା କ'ଣ? ସିଆଡ଼େ କୁଆଡ଼େ ପଳଉଛି? ଏଇଟା ମଦୁଆଟା ନା କ'ଣ ଭାଇ? କିଏ ଭାଇନା, କ'ଣ ନେବ? ଏମିତି ଘିରି ଘିରି ହେଇ ବୁଲୁଛ କ'ଣ ପାଇଁ? କ'ଣ ନେବ କହୁନ? ନାଇଁ ମାନେ କଥା କ'ଣ କି, ମୁଁ ଦେଖିଥିଲି ଆଉ ପନିପରିବା କାହା ପାଖରେ ଭଲ ଅଛି, ସେ ଦୋକାନ ପାଖରେ ନା ଏ ଦୋକାନ ପାଖରେ, ଏମିତି ଦେଖିଲି ଆଉ ମାଛ ତ ମୁଁ ନେବି ତମ ପାଖରୁ, ଆଉ ପନିପରିବାଟା ଏଇ ସବୁ କାହା ପାଖରୁ ନେଇଯିବି ଆଉ। ହଉ ଭାଇନା, କୋଉ ମାଛଟା ନେବ କୁହ? ଆଚ୍ଛା ଭାଇନା, ଇଏ ମାଛ ଗୋଟେ ନୂଆ ମାଛ ଦେଖୁଛି, ଏ ମାଛ କାହିଁ ଦେଖିନଥିଲି। ସିଏ ଯେ ସେପଟରେ ରଖିଛ ମାଛଟା, ସେଟା ହେଉଛି ପଣା ମାଛ ମୁଁ ଜାଣିଛି, କିନ୍ତୁ ଏଇଟା ସବୁ କି ମାଛ?
ये माछ कथा कहूच ये गोटे नुआ माछ है कि ये गांडुआ माछ नब तो नुह ना पोणा माछ नहीं जाओ तुम नुआ नुआ देखुच खाई न खाई से कहूँ पोणा माछटा नहीं जाओ 250 टका केजी गोटे केजी देदेवी कि हे गांडुआ माछ सेटा प्रकार माछ नाई नाई मत भाई ना पोणा माछटा मुझे पोणा माछटा गोटे केजी दे दियो आ रेट टे कम कर आ जदि तुम एत कर कौच ना 240 दब आ 10 टका तुम काटिली हाँ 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 शीघ्र शीघ्र मापी दियो आ तुम माछटा को ओजन कर आ मुझे से दुकान पनीपरिया केतना टे रेट बुझाबुझी करे हऊ भाई ना ओ भाई ओ ये टमाटो केजी केते नाखा नाई एगा बेसी रेट नहीं 60 टका केजी 30 कस्टमरटा ता पाखक पड़ा मु भाभी मो पाखक आसूची बोधे कौन 60 कौच मो रेट कम कर 50 हम कि देख भाई ना ये पनीपरिया लाभ बेसी ना आमर पाइकारी रेट आसी 55 टकर से मुझे तुमको कहूँ 60 टका 5 टका गोटे रखी आउ कौन कह भाई गोटे 5 टका गोटे दबनी कि ओ भाई ओ मु टमाटो देवी 50 टकर कौन मु 45 देवी इे इे कम रेट दब तुम हाँ चल कस्टमरटा जाई सारू रह मु तो कथा बुझुची सड़ा को फने दबा को पड़ो एत कम रेट दौच ना दियो दियो टमाटो गोटे केजी दियो आउ बैगण दियो 2 केजी आउ आलू दब 3-4 केजी एमती करके सब पूरा चलता बैग रे हाँ हाँ एबे दौची सकाळू सकाळू बाजार करबा पठाई देख ये मनीष केते लेट करूची सकाळू सकाळू पठाई एते लेट गला जे आसी पारुनी आउ मो सासुमा मत एमती सोधुची मोर गांडी मुंड सब अंधार कर दउची भोकर ताउ से रही पारुनी मत खाली सोधी चलची आउ ये पटरे ये एते लेट करची जे माछ भी नहीं आसुनी मुझे तरकारीटा कर देले खाइबो मु गाउ किछि कहि पारुनी मु कोन कहबी जाईची स्वामी जाईची जेते बेले मु किछि कहि पारुनी आउ ये मनीष को देख केते लेट करूची हां आसलानी बोधे आउ हे एटा कोन तुम हाथ रे जो धरिछ एटा कोन हे आ तुम बापा 14 वर्ष तुम देखि नथिबो तुम जानिबो केमती रेडियो हेटी सुनो बा मो विषय जहाँ कह मुझे सहीजी किसी कहबेनी हेले मो बापा विषय किसी कह ना तुमको सीधा ये ठिया फाड़देवी चिंच मत हे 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 ना सावित्री हो तुम सेमती कह तुम रागिगल ना हे यहाँ बजेवा आनिल ना कौन आज संज बेले मो पसंद हम तो से शुणिबी आम घर तो किसी एमती ना से नहीं आसली बजेबी मो पसंद गीत हम मुझे शुणिबी ये माँ तुम पाखे एत पैसा कौटू आसला जे बढ़िया है रेडियोटा एत पैसा थिलानी बा बाजार करके तो मुझे सब पैसा उड़ेदेली आउ रेडियो वाला पाखे जाकि पहुँचली आउ अल्प किसी पैसा देती आउ दुकान बाकी रखी गोड़ हाथ धरिकी नहीं आसली बा हौ हौ चल चल ए रोसई कर सेपटे माँ बोधे खाइबा अस्थिर हो गलानी चल हाँ आस